ଆଜିର 10ଟି ଅନୁଚିନ୍ତା ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ଶିକ୍ଷଣ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1. ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି ତେବେ ତାଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ, ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହାରନ୍ତୁ ନାହିଁ। 2. ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହୋଇପାରେ, କିନ୍ତୁ ଆଉ ଜଣେ ଗରିବ କାଲି ବି କୋଟିପତି ହୋଇପାରେ। 3. ପଇସାର ଅହଙ୍କାରରେ କାହାରିକୁ ଛୋଟ ଭାବିବା ଅନୁଚିତ। 4. ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେଇ ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। 5. ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ଖରାପ ହୁଅନ୍ତୁ ନାହିଁ। କାହିଁକି ନା ପାଣିରେ ଆପଣ ରକ୍ତ ସଫା କରିପାରିବେ, କିନ୍ତୁ ରକ୍ତରେ ରକ୍ତ ନୁହେଁ। 6. ରାନ୍ଧିବା ପରେ 40 ମିନିଟ୍ ମଧ୍ୟରେ ଭୋଜନ କରନ୍ତୁ। 7. ଖାଦ୍ୟ ଖୁବ୍ ଭାବେ ଚୋବାଇ ଚୋବାଇ ଖାଆନ୍ତୁ, ଏହାଦ୍ୱାରା ପାଚନତନ୍ତ୍ର ମଜବୁତ ହୁଏ। 8. ସକାଳ ଖାଦ୍ୟ ବା ଟିଫିନ୍ ଖାଇବା ଜରୁରୀ। ଅପରାହ୍ନ ସମୟରେ କିଛି କମ୍ ଭୋଜନ ଏବଂ ରାତି ସମୟରେ ଖୁବ୍ କମ୍ ଏବଂ ହାଲୁକା ଖାଦ୍ୟ ଖାଆନ୍ତୁ। 9. ମଧ୍ୟାହ୍ନ ଭୋଜନ ପୂର୍ବରୁ ଏବଂ ଜଳଖିଆ ପରେ କାମ ଆରମ୍ଭ କରନ୍ତୁ, ଏହାଦ୍ୱାରା ଦୈନିକ କାର୍ଯ୍ୟ ଜଲ୍ଦି ହୁଏ। ଯଦି ଆପଣ ଘରେ ଥିବେ ତାହେଲେ ମଧ୍ୟାହ୍ନ ଭୋଜନ ପରେ 30 ମିନିଟ୍ ବିଶ୍ରାମ ନେଇପାରିବେ। 10. ସୂର୍ଯ୍ୟାସ୍ତ ପୂର୍ବରୁ ରାତ୍ରି ଭୋଜନ କରନ୍ତୁ ଏବଂ ଖାଇବା ପରେ 1 କିଲୋମିଟର ଚାଲନ୍ତୁ।